ପ୍ରିୟମାନେ, ପରମେଶ୍ୱର କାହିଁକି ଜୁନସକୁ ଦୁଃଖ ଦେଇଥିଲେ? ତାଙ୍କର ପରମେଶ୍ୱର ଯୋଉ ଆଜ୍ଞା ପାଳନ କରିବା ପାଇଁ ଜୁନସକୁ କହିଥିଲେ, ସେ ଆଜ୍ଞା ପାଳନ ନ କରିବାରୁ ଜୁନସଙ୍କର କି ଅବସ୍ଥା ହୋଇଥିଲା, ତ ସେ କିପରି ଦୁଃଖ କଷ୍ଟ ଭୋଗ କରିଥିଲେ, ଆଉ ଏପରିକି ତାଙ୍କ ସାଙ୍ଗରେ ଥିବା ଲୋକମାନେ ମଧ୍ୟ ତାଙ୍କ ଠାରୁ ସେମାନେ ଦୂରେଇ ଦେଇଥିଲେ। ତ ପ୍ରିୟମାନେ, ଆପଣମାନଙ୍କ ଜୀବନରେ ବି ଏସବୁ ନ ଘଟୁ ଆଉ ପରମେଶ୍ୱର ଆପଣମାନଙ୍କର କୃପା ଦୃଷ୍ଟି ରଖିଥାନ୍ତୁ ଆଉ ଆପଣମାନେ ମଧ୍ୟ ଈଶ୍ୱରଙ୍କ ଆଜ୍ଞା ପାଳନ କରିଥାନ୍ତୁ। ଆଉ ଜୁନସଙ୍କ ଭଳି ଆପଣମାନେ ଦୁଃଖ କଷ୍ଟ ଯଦି ଭୋଗିବାକୁ ଚାହୁଁନାହାନ୍ତି, ତ ଏ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ସାଙ୍ଗମାନଙ୍କୁ ଭିଡିଓଟିକୁ ସେୟାର କରିବେ, ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତ ପ୍ରିୟମାନେ, ଜୁନସ କାହିଁକି ଦୁଃଖ କଷ୍ଟ ଭୋଗିଥିଲେ ଆଉ ସଦାପ୍ରଭୁ କି ଆଜ୍ଞା ତାଙ୍କୁ ଦେଇଥିଲେ, ସେ ବିଷୟରେ ଆସନ୍ତୁ ଏ ଭିଡିଓରେ ଜାଣିବା। ତ ହେ ପ୍ରିୟମାନେ, ଆପଣମାନଙ୍କୁ ଜୟ ଯୀଶୁ ଏବଂ ପ୍ରେଜ ଦ ଲର୍ଡ ଆଉ ପ୍ରଭୁଙ୍କ ଦ୍ୱାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ପ୍ରିୟମାନେ, ଆମେ ଜାଣିବା ପରମେଶ୍ୱର କାହିଁକି ଜୁନସକୁ ସେ ଦୁଃଖ କଷ୍ଟ ଭୋଗିବାକୁ ଛାଡିଥିଲେ ଆଉ ଜୁନସ ପରମେଶ୍ୱରଙ୍କର କେଉଁ କଥା ମାନି ନଥିଲେ, କେଉଁ ଆଜ୍ଞା ପାଳନ କରିନଥିଲେ। ତ ପରମେଶ୍ୱର ଜୁନସଙ୍କ ପାଖରେ ବାକ୍ୟ ଉପସ୍ଥିତ ହେଲା କି ଜୁନସକୁ କହିଲେ ସଦାପ୍ରଭୁ କି ତମେ ଉଠ ଆଉ ନିବିନିକୁ ଯାଅ, ନିବିନି ସହରକୁ ଯାଅ ଆଉ ସେଠାରେ ତୁମେ କହିବ, ସେମାନଙ୍କର ଦୁଷ୍ଟତା ଆମ ସମ୍ମୁଖରେ ଉପସ୍ଥିତ ହେଇଛି। ତ ଜୁନସ କଣ କଲେ? ସେ ଦୂରେଇ ଯିବା ପାଇଁ ଚାହୁଁଥିଲେ। ତ ଜୁନସ କହିଲେ, ମୁଁ ପ୍ରଭୁଙ୍କ ଠାରୁ ଦୂରେଇ ଯିବି। ସେ ତର୍ତ୍ତିସକୁ ପଳାଇ ଯିବାକୁ ଚାହୁଁଥିଲେ ଆଉ ଜାଫ ନଗରକୁ ଗଲେ ଆଉ ତର୍ତ୍ତିସ ଯାଉଥିବା ଜାହାଜରେ ସେ ଭଡା ଦେଇ ସେ ତର୍ତ୍ତିସ ଗାମୀ ଜାହାଜରେ ସେ ଚଢିଗଲେ। ଆଉ ସେ କଣ କଲେ? ସମୁଦ୍ର ଭିତରକୁ ସେ ଚାଲି ଯାଇଛନ୍ତି। ଆଉ ସଦାପ୍ରଭୁ ଏସବୁ ଜାଣିଲେ ଆଉ ସେ ମୁଁ ଯୋଉ ଆଜ୍ଞା ଦେଲି ସେ ପାଳନ ନ କରି ସେ ତର୍ତ୍ତିସକୁ ଭାଗୁଛନ୍ତି। ତ ସେ ସଦାପ୍ରଭୁ କଣ କଲେ? ସେ ପ୍ରଚଣ୍ଡ ବାୟୁକୁ ଆଜ୍ଞା ଦେଲେ। ଏମିତି କି ଏତେ ଝଡ ତୋଫାନ ହେଲା ଯେ ଜାହାଜରେ ଅନେକ ଲୋକ ଥିଲେ, କିନ୍ତୁ ସେ ଜାହାଜଟି ପାଲଟି ଯିବା ପାଇଁ ହଉଥିଲା ଆଉ ଲୋକମାନେ ସମସ୍ତେ ପୁରା ଡରିଗଲେ। ଆଉ ସେ ଜାହାଜଟି ସମୁଦ୍ରର ମଝିକୁ ଚାଲି ଯାଇଥିଲା। ଲୋକମାନେ, ସେ ଜାହାଜରେ ଥିବା ଲୋକମାନେ ସମସ୍ତେ ଭୟଭୀତ ହେଲେ ଆଉ ସମସ୍ତେ କହିଲେ ଯେ ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ଆପଣା ଆପଣା ଦେବତା ମାନଙ୍କୁ ପ୍ରାର୍ଥନା କରିବା। ତ ପ୍ରିୟମାନେ, ଏଇ ସମୟରେ ଦେଖ, ଜୁନସ ପୁରା ଘୋର ନିଦ୍ରାରେ ଶୋଇ ପଡିଥିଲେ। ସେ କଣ ଘଟୁଛି, କଣ ନ ଘଟୁଛି, ସେ କେତେ ଦୂର ଚାଲି ଯାଇଛନ୍ତି, କୋଉଠାରେ ସେ ଅଛନ୍ତି, ତାଙ୍କର କିଛି ଜଣା ନାହିଁ। ସେ ପୁରାପୁରି ଶୋଇ ଯାଇଥିଲେ। ଲୋକମାନେ ସମସ୍ତେ ହୋ ହାଲ୍ଲା କରୁଛନ୍ତି, ଏସବୁ ସେ ଶୁଣି ପାରୁନଥିଲେ। ଜୁନସ ଏପରି ନିଦ୍ରାରେ ଥିଲେ ଯେ ସେ ତାଙ୍କୁ କିଛି ଜଣା ନଥିଲା। ତ ପ୍ରିୟମାନେ, ସେ ଲୋକମାନେ କଣ କଲେ? ତାଙ୍କୁ ଉଠାଇଲେ। ତମେ ଏମିତି ଝଡ ତୋଫାନ ଆସୁଛି, ଜାହାଜଟି ଓଲଟି ଯିବା ପାଇଁ ହଉଛି ଆଉ ତମେ ଶୋଇପଡିଛ କହିକିରି ତାଙ୍କୁ ଉଠାଇଲେ। ତ ଜୁନସ ଯେତେବେଳେ ଉଠିଲେ, ଦେଖିଲେ ଯେ ସତକୁ ସତ ବହୁତ ବେଗରେ ପବନ ବହୁଛି। ଆଉ ଲୋକମାନେ କଣ କଲେ? ସେ ଜାହାଜରେ ଯାହା ବି ଜିନିଷ ପତ୍ର ରଖିଥିଲେ, ଖାଇବା ପିଇବା ହଉ କି ଅନ୍ୟ ବ୍ୟବସାୟ କରିବା ପାଇଁ ସାମାନ ପତ୍ର ଧରିକିରି ଯାଉଥିଲେ, ସେ ସବୁକୁ ପାଣିରେ ପକାଇଦେଲେ। ତଥାପି ସେ ବାୟୁ ଶାନ୍ତ ହେଲାନି ଆଉ ଜାହାଜଟି ଇଆଡେ ସିଆଡେ ଓଲଟି ଯିବାକୁ ହେଲା। ତ ସେ ଲୋକମାନେ କଣ କଲେ? କାହା ପାଇଁ ଅମଙ୍ଗଳ ହେଇଛି ବୋଲି ସେମାନେ ଗୋଟିଏ ଗୁଳି ବାଣ୍ଟ କଲେ ଆଉ ଶେଷରେ ସେ ଜୁନସଙ୍କ ନାମରେ ସେ ଗୁଳି ବାଣ୍ଟ ବାହାରିଲା। ତ ଲୋକମାନେ ଭାବିଲେ, ତୁମେ କି କି ଦେଶର ଲୋକ, ତମେ କିଏ, କଣ ବ୍ୟବସାୟ କରିବାକୁ ଯାଉଛ? ତ ଜୁନସ ସେତେବେଳେ କହିଲେ ଯେ ମୁଁ ଏବ୍ରିୟ ଲୋକ ଆଉ ଯିଏ ଶୁଷ୍କ ଭୂମି, ସମୁଦ୍ର ସୃଷ୍ଟି କରିଛନ୍ତି, ସେମାନଙ୍କ ପାଖରୁ ମୁଁ ଦୂରେଇ ଯିବାକୁ ଏଠାକୁ ଆସିଲି। ତ ଲୋକମାନେ କହିଲେ, ତମେ ଏ କି କର୍ମ କଲ? ତମେ ତମକୁ ସଦାପ୍ରଭୁ ତମକୁ ଆଜ୍ଞା ଦେଲେ, ସେ ସବୁ ତମେ ପାଳନ ନ କରି ଏଠାକୁ ତମେ କାହିଁକି ଆସିଲ? ଆଉ ସେତେବେଳେ ଦେଖ, ସମୁଦ୍ର ମଝିରେ ଜାହାଜଟି ଅଛି ଆଉ ସେତେବେଳେ ପବନ ମଧ୍ୟ ଆହୁରି ପ୍ରବଳ ଭାବରେ ବହିଲା, ପାଣି ମଧ୍ୟ ଇଆଡେ ସିଆଡେ ହେଲା, ଏମିତିକି ଜାହାଜଟି ପୁରାପୁରି ଓଲଟି ଯିବା ପାଇଁ ହେଲା। ସେଥିରେ ବହୁତ ଲୋକ ଥିଲେ। ତାପରେ ସେ ସବୁ ଦେଖି ଜୁନସ ତାଙ୍କ ଭୁଲ ନିଜେ ବୁଝିପାରିଲେ। ତ ପ୍ରିୟମାନେ, ସେ ନିଜର ଭୁଲ ବୁଝିପାରିଲେ ଆଉ ସଦାପ୍ରଭୁଙ୍କୁ ପ୍ରାର୍ଥନା କଲେ ଯେ ଏ ସଦାପ୍ରଭୁ, ମୋ ମୁଁ ଭୁଲ ହେଇଯାଇଛି, ଆପଣଙ୍କର ଆଜ୍ଞା ନ ମାନି ମୁଁ ଆଜି ଭୁଲ କରିଛି, ମୋ ପାଇଁ ଏମାନଙ୍କର ଏତେ ଲୋକଙ୍କ ଜୀବନ ନ ଯାଉ କହି ଆଉ ସେ ଲୋକମାନଙ୍କୁ କହିଲେ, ସବୁ ମୋ ପାଇଁ ଘଟିଛି, ତ ତମେ ମାନେ ବ୍ୟସ୍ତ ହୁଅ ନାହିଁ, ତମେ ମତେ ଧରି ସମୁଦ୍ର ଭିତରକୁ ଫିଙ୍ଗି ଦିଅ, ତାହେଲେ ସମୁଦ୍ର ଶାନ୍ତ ହେଇଯିବ ଆଉ ତମେ ମାନେ ବଞ୍ଚିଯିବ। ପ୍ରିୟମାନେ, ଯେତେବେଳେ ତାକୁ ସମୁଦ୍ର ଭିତରେ ଫିଙ୍ଗିଦେଲେ ଆଉ ସଦାପ୍ରଭୁ କଣ କଲେ ନା ବହୁତ ବଡ ମାଛଟିଏ ତିଆରି କଲେ। ଦେଖ, ଏଠାରେ ପ୍ରଭୁଙ୍କର ଚମତ୍କାର। ଯେତେ ଆମେ ଭୁଲ କରିଥିଲେ ବି ଆମେ ଯଦି ସତ୍ୟ ମନରେ ପ୍ରଭୁଙ୍କ ଠାରେ ଆମେ ସ୍ୱୀକାର କରିବା, ଆମର ଭୁଲ ବୁଝିପାରିବା, ତାହେଲେ ଆମକୁ ସଦାପ୍ରଭୁ ସଦା ସର୍ବଦା ଆମକୁ ରକ୍ଷା କରିବେ, ଆମକୁ ସାହାଯ୍ୟ କରିବେ। ସେମିତି ଜୁନସ ମଧ୍ୟ ତାଙ୍କ ସେ ଭୁଲ ବୁଝିପାରିଲେ। ସେ ସଦାପ୍ରଭୁ ତାଙ୍କୁ ଯୋଉ ଆଜ୍ଞା ଦେଇଥିଲେ ସେ ଆଜ୍ଞା ନ ମାନିବାରୁ ଏସବୁ ଘଟୁଛି ବୋଲି ସେ ନିଜେ ବୁଝିପାରିଲେ ଆଉ ଲୋକମାନଙ୍କୁ କହିଲେ କି ମତେ ସମୁଦ୍ର ଭିତରକୁ ଫିକି ଦିଅ, ଫିଙ୍ଗି ଦିଅ। ତ ପ୍ରିୟମାନେ, ଯେତେବେଳେ ସମୁଦ୍ର ଭିତରେ ସେ ଲୋକମାନେ ଜୁନସକୁ ଧରି ପକାଇ ଦେଲେ, ସେତେବେଳେ ସଦାପ୍ରଭୁ ଗୋଟିଏ ବଡ ମାଛଟିଏ ତିଆରି କଲେ ଆଉ ସେଇ ବଡ ମାଛକୁ ଆଜ୍ଞା ଦେଲେ ଯେ ତମେ ଜୁନସକୁ ଗିଳି ଦିଅ। ତ ହେ ପ୍ରିୟମାନେ, ସେ ଜୁନସ ମାଛ ପେଟ ଭିତରେ 3 ଦିନ ଆଉ 3 ରାତ୍ରି ରହିଥିଲେ। ଆଉ ସେ 3 ଦିନ 3 ରାତ୍ରି ସେ କିପରି ମାଛର ପେଟ ଭିତରେ ରହିଥିଲେ, ସେ ପରମେଶ୍ୱରଙ୍କୁ ସବୁବେଳେ ସେ ପ୍ରାର୍ଥନା କରୁଥିଲେ କି ମୁଁ ଆପଣଙ୍କର ପ୍ରଭୁଙ୍କର ତୁମର ଆଜ୍ଞା ପାଳନ ନ କରିବାରୁ ଏସବୁ ମୋ ଜୀବନରେ ଘଟୁଛି। ତ ହେ ପ୍ରଭୁ, ମୋ ନିଜ ଭୁଲକୁ ମୁଁ ଆଜି ସ୍ୱୀକାର କରୁଅଛି ଆଉ ମତେ ଏଠାରୁ ବାହାର କର, ମୁଁ ଆଉ ଏଠାରେ ବେଶୀ ଦିନ ରହିପାରିବିନି, ମୁଁ ବଞ୍ଚିବାକୁ ଚାହୁଁଛି, ତ ମତେ ବାହାର କରିଦିଅ କହିକିରି ସେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲେ। ଆଉ ଈଶ୍ୱର ବି ବୁଝିପାରିଲେ କି ସେ ଜୁନସ ତାଙ୍କର ନିଜ ଭୁଲ ନିଜେ ସ୍ୱୀକାର କରୁଛନ୍ତି, ସେ ପ୍ରକୃତରେ ସେ ଯୋଉ ଭୁଲ କରିଥିଲେ, ମୁଁ ଯୋଉ ଆଜ୍ଞା ଦେଲି ସେ ସବୁ ନ ମାନି ସେ କଣ ନିଜେ ଭୁଲକୁ ସେ ନିଜେ ସ୍ୱୀକାର କରିଛନ୍ତି, ମୁଁ ତାଙ୍କୁ ବଞ୍ଚାଇବି ବୋଲି ଭାବିଲେ। ଆଉ ସେ ମାଛକୁ ଆଜ୍ଞା ଦେଲେ ଆଉ ମାଛ ଜୁନସକୁ ପେଟ ଭିତରୁ ବାହାର କରିଦେଲା। ଆଉ ଜୁନସ ସେ ମାଛ ପେଟରୁ ବାହାରି ଗଲେ। ଗୋଟିଏ ଶୁଷ୍କ ଭୂମିରେ ସେ ମାଛଟି ଜୁନସକୁ ଉଦ୍ଗାରି ଦେଲା ଆଉ ଜୁନସ ପୁରାପୁରି ଠିକ ଥିଲେ। ତ ପ୍ରିୟମାନେ, ଆମେ ବି ଯଦି ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିବା ସତ୍ୟ ମନରେ, ଆମ ଜୀବନରେ ଯାହା ବି ଭୁଲ ହେଇଛି କି ଆମେ ଜାଣିକି ବି ଭୁଲ କରୁଛୁ, ନ ଜାଣିକି ବି ଭୁଲ କରୁଛୁ, ଆମେ ଯଦି ସେ ସବୁ ପ୍ରଭୁଙ୍କ ଠାରେ ସ୍ୱୀକାର କରିବା ଆଉ ଆମେ ପ୍ରାର୍ଥନା କରିବା, ତାହେଲେ ପ୍ରଭୁ ଆମର ସମସ୍ତ ଦୁଃଖ କଷ୍ଟ ହରଣ କରିବେ। ଯେମିତି କି ଜୁନସକୁ ସେ ନିଜେ ଦଣ୍ଡ ଦେଇଥିଲେ, କିନ୍ତୁ ସେ ନିଜେ ହିଁ ବଞ୍ଚାଇଲେ, ସେମିତି ଆମକୁ ବି ଆମେ ଯୋଉ ରାସ୍ତାରେ ଯାଉଛୁ, ଯଦି ଆମେ ଭଲ ରାସ୍ତାରେ ଯାଉଛୁ ତ ଭଲ, ଯଦି ଜାଣିକି ଆମେ ଖରାପ ରାସ୍ତାରେ ଯାଉଛୁ ତାହେଲେ ଆମକୁ ପ୍ରଭୁ ନିଶ୍ଚୟ ବଞ୍ଚାଇବେ। ଆମେ ଯଦି ଆମର ଭୁଲକୁ ସ୍ୱୀକାର କରି ଆମେ ପ୍ରାର୍ଥନା କରିବା, ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିବା, ଈଶ୍ୱରଙ୍କ ଚରଣ ତଳେ ଆସିବା, ତାହେଲେ ଆମକୁ ଈଶ୍ୱର ନିଶ୍ଚୟ ଆମକୁ ସତ୍ୟ ପଥକୁ ଆଣିବେ ଆଉ ଆମର ଭୁଲ ସବୁ କ୍ଷମା କରିବେ। ଆମର ଯେତେ ଦୁଃଖ କଷ୍ଟ ଥିଲେ ବି ଆମକୁ ସେ ଦୁଃଖ କଷ୍ଟରୁ ମୁକ୍ତି ଦେବେ। ତ ପ୍ରିୟମାନେ, ଏହିପରି ଜୁନସଙ୍କ ଜୀବନରେ ଘଟିଥିଲା, ପ୍ରଭୁ ତାଙ୍କୁ ସାହାଯ୍ୟ ବି କରିଥିଲେ। ତ ଆଶା କରିବି ଆପଣମାନେ ବି ଯୋଉ ଆପଣ ମାନଙ୍କର ଦୁଃଖ କଷ୍ଟ ବି ପରମେଶ୍ୱର ହରଣ କରି ନିଅନ୍ତୁ, ଆପଣ ମାନଙ୍କର ଉପରେ ସଦା ପ୍ରଭୁ କୃପା ଦୃଷ୍ଟି ରଖିଥାନ୍ତୁ। ଆଉ ଆଶା କରିବି କି ଆପଣ ମାନେ ସତ୍ୟ ପଥକୁ ନିଶ୍ଚୟ ଫେରିବେ ଆଉ ପ୍ରଭୁଙ୍କର ବାକ୍ୟକୁ ନିଶ୍ଚୟ ଶୁଣିବେ। ତ ପ୍ରିୟମାନେ, ଏହିଭଳି ଭିଡିଓ ଆପଣମାନେ ଯଦି ଦେଖିବାକୁ ଚାହାନ୍ତି ତେବେ ଏହି ଭିଡିଓଟିକୁ ସେୟାର କରିବେ, ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ।